କଥାର ଆରମ୍ଭ ହେଉଛି ବର୍ଷ 1947। ଆମେରିକାର ରୋସୱେଲ ସହରରେ ଏକ ଶୂନ୍ୟ ପ୍ରାନ୍ତରେ ଏକ ଅଜଣା ବସ୍ତୁ ତ୍ରୁଟିଗ୍ରସ୍ତ ଅବସ୍ଥାରେ ଅବତରଣ କରିଲା। ସେହି ଘଟଣାର ଅନ୍ତର୍ଗତ ପ୍ରମାଣ ସରକାର ଲୁଚାଇ ରଖିଲା। କିନ୍ତୁ ଏହା କୌଣସି ଦୁର୍ଘଟଣା ନୁହେଁ ବୋଲି ଆମକୁ ମନେହୁଏ। ଏହା ଏକ ଯାତ୍ରାର ଆରମ୍ଭ ଥିଲା, ଯାହା ବିଶ୍ୱକୁ ନୂଆ ଏବଂ ଗୋପନ ଚର୍ଚ୍ଚାରେ ଲିପ୍ତ କରିଦେଲା। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣିଥିବେ କି ଏଲିୟନର ଗୋପନ ଖୋଜ ମଧ୍ୟ ଏକ ବୈଜ୍ଞାନିକ ଦଳ ନାମ ଦେଲା ପ୍ରୋଜେକ୍ଟ ଧ୍ରୁବତାରା। ଏହି ଦଳର ମୁଖ୍ୟ ଲକ୍ଷ୍ୟ ଥିଲା ବିଦେଶୀ ଉପସ୍ଥିତିର ସୂଚନା ସଂଗ୍ରହ କରିବା ଏବଂ ମାନବ ଜୀବନ ପ୍ରତି ସେମାନଙ୍କ ପ୍ରଭାବ ବିଷୟରେ ଅଧ୍ୟୟନ କରିବା। ସେମାନେ ରୋସୱେଲ ଘଟଣା ସ୍ଥାନରୁ ମିଳିଥିବା ଧାତୁ ଓ ଯନ୍ତ୍ର ଶାସ୍ତ୍ର ଭିତ୍ତିରେ ଏକ ଜାଣିବା ଗୋପନ ଫାଇଲ୍ ତିଆରି କରିଥିଲେ। ଏହାର କୋଡ୍ ନାମ ଥିଲା ଏଲ୍ 12। ପ୍ରଥମ ସମ୍ପର୍କ ମଧ୍ୟ ଏଲିୟନଙ୍କ ସହିତ ସ୍ଥାପିତ ହୋଇଥିଲା। ପ୍ରଥମ ସମ୍ପର୍କ ହେଲା 1953 ମସିହାରେ। ବିଦେଶୀମାନଙ୍କର ଏକ ଚନ୍ଦ୍ରପିତ୍ର ନାମକ ଜାହାଜ ପୃଥିବୀର ମେସୋପଟାମିଆ ଅଞ୍ଚଳରେ ଉପରେ ରହସ୍ୟ ଆକାରରେ ଦେଖାଯାଇଥିଲା। ଏହି ଜାହାଜରୁ ତିନି ଜଣ ଜୀବ ଅବତରଣ ମଧ୍ୟ କରିଥିଲେ। ସେମାନଙ୍କ ଚର୍ମ ଲାଲ ଆକାର ଭଳି ଥିଲା ଏବଂ ସେମାନେ କୌଣସି ଶବ୍ଦ ବ୍ୟବହାର ନକରି ମାତ୍ର ଆକାର ଏବଂ ଆଲୋକ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଏହାର ଗୋପନ ଚୁକ୍ତି ଆମେରିକାର ଏକ ବୈଶିଷ୍ଟ୍ୟମାନ୍ୟ ସରକାରୀ ପ୍ରତିନିଧି ଜେନେରାଲ ମାର୍କସନ୍ ସେମାନଙ୍କ ସହ ସଂଲଗ୍ନ ହେଲେ। ସେମାନେ ଜାଣିଲେ ଯେ ବିଦେଶୀ ଜୀବମାନେ ନିଜର ଗ୍ରହର ଉତ୍ତର ଜୀବନ ପାଇଁ ମାନବ ଜୀବନକୁ ଅନୁସନ୍ଧାନ କରୁଛନ୍ତି। ଏହା ଉପରେ ଏକ ଗୋପନ ଚୁକ୍ତି ସାଇନ୍ ହେଲା, ଯାହାର ସର୍ତ୍ତ ଥିଲା ଯେ ସେମାନେ ପୃଥିବୀର ଆସିବାକୁ ମଧ୍ୟ ଦିଆଯିବ, ଯଦି ସେମାନେ କୌଣସି ସଂସ୍କୃତି ହସ୍ତକ୍ଷେପ ମଧ୍ୟ କରୁନାହାନ୍ତି। ସେମାନଙ୍କୁ ହଇରାଣ କିମ୍ବା କୌଣସି କ୍ଷତି ପହଞ୍ଚାଇବାର ଆମର ମଧ୍ୟ କୌଣସି ପ୍ରୟାସ ମଧ୍ୟ କରିବାର ଆବଶ୍ୟକତା ନାହିଁ। ସରକାରୀ ରହସ୍ୟ ଗୋପନୀୟତା ଅନୁଯାୟୀ ଏହି ଘଟଣାକୁ ଲୁଚାଇବାକୁ ପ୍ରତ୍ୟେକ ସାକ୍ଷୀଙ୍କୁ ଏକ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ ଉପରେ ସାଇନ୍ କରାଗଲା। ବିଦେଶୀ ଜୀବମାନେ ଗବେଷଣା ପ୍ରତ୍ୟକ୍ଷ କରାଯାଇନଥିଲେ କେତେକ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ପ୍ରଶ୍ନ ରହିଯାଇଥିଲା। ଏହି ଗୋପନ ଘଟଣାର ଅନ୍ତର୍ଗତ ସତ୍ୟ ହେଉଛି ଏକ ଗାଢ଼ ଅନ୍ଧକାର, ଯାହା ମାନବ ଜୀବନର ପ୍ରଭାବକୁ ବଦଳାଇ ପାରିବ। କାହିଁକି ଏତେ ବର୍ଷ ଧରି ଏହା ଲୁଚାଇ ରଖାଗଲା? ବିଦେଶୀମାନଙ୍କ ଅଭିପ୍ରାୟ ଏବଂ ବ୍ୟବହାର କିପରି ଥିଲା? ଏହା ମାନବ ଜୀବନ ପାଇଁ ଭଲ କି ଖରାପ ମଧ୍ୟ ଏହା ପ୍ରଶ୍ନବାଚକ ହିଁ ହେଇ ରହିଗଲା। ଏହି ଗୋପନ ଘଟଣାର କାହାଣୀ ବର୍ଷ ପରେ ବର୍ଷ ବହିର୍ଗତ ହେବ। ଆମେ କେବଳ ଏହାର ପ୍ରତିଫଳ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବା ଦରକାର। ଆପଣ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ କମେଣ୍ଟ ମଧ୍ୟ କରି କହିପାରିବେ କି ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି।